ନମସ୍କାର, ଲୋରାସ୍ କିଚେନ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଅଣ୍ଡା ମସଲା ଗୋଟେ ସୁନ୍ଦର ଉପାୟରେ। ଆଉ ୟା ପାଇଁ ପ୍ରଥମେ କଡ଼େଇ ଗରମ କରିକି ସେଥିରେ ଦେଇଦେବା 2ରୁ 3 ଚାମଚ ସୋରିଷ ତେଲ। ତେଲ ଗରମ ହେଲା ପରେ ପୂର୍ବରୁ ମୁଁ ଅଣ୍ଡାକୁ ସିଝେଇକି ନେଇଛି ଚାରୋଟି। ସେଥିରେ ଅଳ୍ପ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଦେଇକି ତାକୁ ଭଲରେ ଗୋଳେଇ ନେଇଛି। ଏବେ ଲୋ ଫ୍ଲେମ୍ରେ ଆକୁ ଆମେ ଦେଇଦେବା ଆଉ ଫ୍ରାଏ କରିବା। ଏଇ ଭିତରେ ମୁଁ ଦୁଇଟି ଅଣ୍ଡାକୁ ଭାଙ୍ଗିକି ସେଥିରେ ମଧ୍ୟ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ କମ୍ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ଫେଣ୍ଟିକି ନେଇଛି। ଏଥିରେ ଆମେ ଭୁଜିଆ ପ୍ରସ୍ତୁତ କରିବା। ଏଇ ଅଣ୍ଡାକୁ ବେଶୀ ସମୟ ଡାର୍କ ଫ୍ରାଏ କରିବେନି। ଦେଖନ୍ତୁ, ତାର କଲର୍ ଏମିତି ଚେଞ୍ଜ ହେଇ ଆସିଲା ପରେ ଆପଣ ତାକୁ ଉଠେଇ ନେବେ। ଏହି ରେସିପି ବନେଇବା ବହୁତ ସହଜ, ଗୋଟେ ବ୍ୟାଚଲର୍ ରେସିପି। ତ ଏବେ ଅଣ୍ଡାକୁ ବାହାର କରିନେବା ଆଉ ଆଉ ଟିକେ ତେଲ ଦେଇକି ସେଥିରେ ଆମେ ଭୁଜିଆକୁ ପ୍ରସ୍ତୁତ କରିବା। ଟୋଟାଲ୍ ଆମେ ଏଇଠି ଛଅଟି ଅଣ୍ଡା ନେଇଛେ, ଚାରୋଟି ସିଝା ଆଉ ଦୁଇଟି ଏମିତି ଭୁଜିଆ ପାଇଁକା। ଏବେ ୟାକୁ ଆମେ ହାଇ ଫ୍ଲେମ୍ରେ ହିଁ ଫ୍ରାଏ କରିକି ଭୁଜିଆକୁ ପ୍ରସ୍ତୁତ କରିନେବା। ଏଇ ଦେଖନ୍ତୁ, ଏଇ ଭିତରେ ଆମର ଭୁଜିଆଟି ରେଡ଼ି ହେଇଗଲା। ଆକୁ ଆମେ ସାଇଡ଼୍ କରିନେବା। ସେ ସେମ୍ କଡ଼େଇରେ ଆଉ ଟିକେ ଦେଇଦେବା ତେଲ। ସବୁକିଛି ଆମେ ସୋରିଷ ତେଲରେ ବନାଉଛେ, ସ୍ୱାଦ ଅଧିକ ରହିବ ବୋଲି। ତେଲ ଗରମ ହେଲା ପରେ ହାଫ୍ ଚାମଚ କମ୍ ଜିରା, ଟିକେ ତେଜପତ୍ର, ଦୁଇଟି ଲବଙ୍ଗ ଆଉ ତିନୋଟି ଗୋଲମରିଚକୁ ଦେଇଦେବା। ସେ ଟିକେ ଫୁଟି ଆସିଲା ପରେ ସେଥିରେ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଆଡ଼୍ କରିବା। ପିଆଜକୁ ଟିକେ ଏମିତି ବଡ଼ କରିକି କାଟିକି ନେଇଥିବେ। ଭଲ ଭାବରେ ଆମେ ତାକୁ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍ ଏବେ ମିଡ଼ିୟମ୍ରେ ଅଛି। ପିଆଜ ଭଲ ଭାବରେ ଭାଜି ହେଇସାରିଲା ପରେ ସେଥିରେ ଆମେ ଦେଇଦେବା ଦେଢ଼ ଚାମଚର ଅଦା ରସୁଣର ପେଷ୍ଟ। ଅଦା ରସୁଣର ପେଷ୍ଟ ଦେଇସାରିଲା ପରେ ତାକୁ ମଧ୍ୟ ଆମେ ଭଲ ଭାବରେ ଫ୍ରାଏ କରିନେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ତାପରେ ସେଥିରେ ଦେଇଦେବା ଟମାଟୋ। ମୁଁ ଏଠି ଦେଢ଼ଟି ଟମାଟୋ ନେଇଛି, ମାନେ ମିଡ଼ିୟମ୍ ସାଇଜ୍ର ଟମାଟୋ ଥିଲା। ଏବେ ଟମାଟୋକୁ ଦେଇକି ତାକୁ ଭଲରେ ଫ୍ରାଏ କରିନେବା ଆଉ ସେଥିରେ ଦେଇଦେବା ଆମେ ହଳଦୀ ଗୁଣ୍ଡ ହାଫ୍ ଚାମଚର ଦେବା। ଗ୍ୟାସ୍ର ଫ୍ଲେମ୍ ଲୋରେ ରଖିଥିବେ ଯେତେବେଳେ ଏଇ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଦି ଦେବେ। ଦେଇଦେବା ଆମେ ଟିକେ ଲୁଣ। ଲୁଣଟା ଦେଲେ ଟମାଟୋ ଶୀଘ୍ର ସଫ୍ଟ ହେବ, ସାଙ୍ଗରେ ମସଲାଟା ପାଇଁ ମଧ୍ୟ ଟିକେ ଲୁଣର ଆବଶ୍ୟକ ଥାଏ। କାଶ୍ମୀରୀ ରେଡ଼୍ ଚିଲି ଦେଇଦେଲି ହାଫ୍ ଚାମଚର। ଏବେ ସେଥିରେ ଆମେ ଦେଇଦେବା ଜିରା ଗୁଣ୍ଡ ହାଫ୍ ଚାମଚ ଆଉ ଧନିଆ ଗୁଣ୍ଡ ଗୋଟେ ଚାମଚ। ଏତିକି ମସଲା ଆମେ ଏଥିରେ ଦେବା। ଜିରା ଆଉ ଧନିଆ ଗୁଣ୍ଡ ଏଇଠି ମୁଁ ଦେଇସାରିଲିଣି। ଅଳ୍ପ ଟିକେ ଦେଇଦେଉଛି ମୁଁ ଚିକେନ୍ ମସଲା। ଚିକେନ୍ ମସଲା ହାଫ୍ ଚାମଚ ବି କମ୍ ଅଛି। ମସଲାକୁ ଦେଇସାରିଲା ପରେ ଆମେ ଅଳ୍ପ ପାଣିକି ଦେଇକି ତାକୁ କ'ଣ କରିବା ନା ଭଲ ଭାବରେ ମିକ୍ସ କରିନେବା। ଆଉ ମସଲାଟାକୁ ଏଇଠି ପୁରା ଭଲ ଭାବରେ ଆମେ କୁକ୍ ହେବା ପାଇଁ ଛାଡ଼ିଦେବା। କଭର୍ କରିନେବା ସେଥିପାଇଁ ତାକି ଶୀଘ୍ର ଟାଇମ୍ ବି ସେଭ୍ ହେବ, ତା ସାଙ୍ଗରେ ସେ ସିଝିବାକୁ ମଧ୍ୟ ସୁବିଧା ହେବ। ଏ ମଝିରେ ମଝିରେ ଆପଣ ଚେକ୍ କରୁଥିବେ, ଯେମିତିକି ସେଇଟା ତଳୁ ଲାଗି ନଯିବ। ଏବେ ଦେଖନ୍ତୁ, ମସଲା ଟିକେ ତଳୁ ଛାଡ଼ିବା ଷ୍ଟାର୍ଟ ହେଲାଣି। ତ ଏଇ ସମୟରେ ଆମେ କ'ଣ କରିବା ନା ଅଳ୍ପ ହାଫ୍ ଚାମଚ ପାଖାପାଖି କସ୍ତୁରୀ ମେଥିକୁ ଦେଇଦେବା। ତାପରେ ତାକୁ ମଧ୍ୟ ସେମିତି କଭର୍ କରିନେବା। ଏବେ ଆମର ମସଲାଟା ହେଇଗଲାଣି। ଏଠି ମୁଁ ଆଳୁ ୟୁଜ୍ କରୁନି। ଆଳୁ ଜାଗାରେ ଆମେ କ'ଣ କରିବା ନା ସେ ଭୁଜିଆଟାକୁ ଦେବା। ଭୁଜିଆଟାକୁ ଦେଇ ସାରିଲା ପରେ ତାକୁ ଆମେ ଏଥିରେ ଭଲରେ କଷି ନେବା। ଯେମିତି ଆମେ ନର୍ମାଲି ଅଣ୍ଡା ତରକାରୀ ଆଳୁ କଷନ୍ତି, ସେମିତି ଆମେ ଏଇ ଅଣ୍ଡା ମସଲାରେ ଭୁଜିଆଟାକୁ କଷିକି ବନେଇବା। କଭର୍ କରିନେବା। 2 ମିନିଟ୍ ପାଖାପାଖି ଆକୁ କଷିବା, କାରଣ ଭୁଜିଆ ତ ପୂର୍ବରୁ ପ୍ରସ୍ତୁତ ହେଇକି ଅଛି, ଭଲରେ ହେଇକି ଅଛି। ଏବେ ଆମେ ସେଥିରେ ଗରମ ପାଣି ଦେଇଦେବା। ଗରମ ପାଣି ଗୋଟେ ଗ୍ଲାସ୍ର ଦେବା, ଥଣ୍ଡା ପାଣି ବିଲକୁଲ ବି ଦେବେନି। ଆକୁ ଆମେ ଏବେ ଫୁଟିବା ପାଇଁ ଛାଡ଼ିଦେବା। ସେ ଫୁଟି ଆସିଲା ପରେ ଯେଉଁ ସିଝେଇକି ଯେଉଁ ଅଣ୍ଡା ରଖିଥିଲେ ତାକୁ ଦେଇଦେବା। ଅଣ୍ଡାକୁ ଦେଇ ସାରିଲା ପରେ ତାକୁ ଆମେ ଆଉ 8-9 ମିନିଟ୍ ଭଲ ଭାବରେ ଫୁଟେଇବା। 1ରୁ 2 ମିନିଟ୍ ଆପଣ ହାଇ ଫ୍ଲେମ୍ରେ ଫୁଟେଇବେ, ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ କରିଦେବେ। ବଢ଼ିଆ ଫ୍ଲେଭର୍ ଆସିବ ଲୋ ଫ୍ଲେମ୍ରେ କଲେ। ଏବେ ଆମେ ଫ୍ରେଶ୍ ଧନିଆ ପତ୍ର ଦେଇକି ପ୍ରସ୍ତୁତ କରିଦେବା ଆମର ଅଣ୍ଡା ମସଲାଟି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରଖୁଛି, ନମସ୍କାର।